ଅନୁଭବଙ୍କୁ ଦେଖି କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରଥଯାତ୍ରା। ତେବେ ଏଇ ଦିନଟିରେ କୋଉଠି ଏକାଠି ପୁଣି ଦେଖା ହୋଇଛନ୍ତି ଅନେକ ଦିନ ପରେ ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ତେବେ ଖବର ମୁତାବକ, ପ୍ରଥମ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ସାଙ୍ଗମାନଙ୍କ ସହିତ ପୁରୀରେ ପହଞ୍ଚିଥିବା ବେଳେ ସେଇ ସାଙ୍ଗରେ ବୁଲାବୁଲି କରୁଥିଲେ। ଏତିକି ସମୟରେ ହଠାତ୍ ଯାଇ ପହଞ୍ଚିଲେ ଅଭିନେତା ଅନୁପ ମହାନ୍ତି। ତେବେ ଅଭିନେତା ଅନୁପ ମହାନ୍ତି ନିଜ ନୂଆ ପତ୍ନୀ ଜାଗୁ ଶୁକ୍ଳାଙ୍କୁ ସାଙ୍ଗରେ ନେଇ ଏବେ ପୁରୀ ରଥଯାତ୍ରା ଯାଇଥିବାର ସୂଚନା ଅଛି। ଏତିକି ସମୟରେ ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାମ୍ନାସାମ୍ନି ହୋଇଥିବାର ଜଣାପଡୁଛି। ତେବେ ଅଭିନେତା ଅନୁପ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନେକ ଦିନ ପରେ ଦେଖିବା ପରେ କିଛି ନ କହି ତଳକୁ ମୁହଁ ଥିବାର ଖବର ଅଛି। ତେବେ ନିଜ ପୁରୁଣା ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ଜାଗୁ ଶୁକ୍ଳାଙ୍କ ସହିତ ଏକାଠି ଦେଖିବା ପରେ ଟିକେ ଏବେ ଭାବବିହ୍ୱଳ ହୋଇପଡ଼ିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ତ୍ତମାନ ସେ ଭୋ ଭୋଇ କାନ୍ଦୁଥିବାର ସୂଚନା ଅଛି। ତେବେ ଖବର ମୁତାବକ, ପୁଣି ଥରେ ରଥଯାତ୍ରାରେ ପୁଣି ଥରେ ଏକାଠି ଦେଖା ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି ଦେଖିବା ପରେ ଟିକେ କାନ୍ଦି ଉଠିଥିବାର ଖବର ଆସୁଛି।